ସବୁ ଲୋକ ତ ଏନ୍ଜୟମେଣ୍ଟ କରୁଛନ୍ତି, ଆପଣ ଏ ଧାରଣା ସ୍ଥଳ ଛାଡ଼ୁନାହାନ୍ତି, କ'ଣ କହିବେ? ଧାରଣା ସ୍ଥଳ କେମିତି ଛାଡ଼ିବି ଆଜ୍ଞା, କାରଣ ମୁଁ ତ ଆସିଛି ମୋ ପୁଅରୁ ମାନେ ବାପାର ପରିଚୟ ପାଇଁ, ତ ଧାରଣାସ୍ଥଳୀ ତ ମୁଁ ଯାଇକି ଛାଡ଼ିକି ଯାଇପାରେନି, ଯେହେତୁ 3 ବର୍ଷ ହେଲାଣି ଆପଣ ଦେଖୁଥିବେ କି କୌଣସି ମାନେ ପୂଜା ପାଠ ତ କରୁଥିଲି, ବଟ୍ ଏଇ ବର୍ଷ ତ ମାନେ ମନ୍ଦିର ଏତେ ଯାଇପାରୁନି କି ମାନେ ବୁଲାବୁଲି କରିପାରୁନି, ଏତେ ସବୁ କିଛି କରିପାରୁନି, ବଟ୍ ଆପଣ ଦେଖୁଥିବେ କି ଯେଉଁଟା ବି ହଉ, ବଟ୍ ଏଇଠି ବସିକି ବି ମାନେ ପୂଜା କରୁଛି, ଯଦି ମନରେ ଭଗବାନ ଅଛନ୍ତି ନିଶ୍ଚିତ ଶୁଣିବେ, ତ ଯିବା ମାନେ ସେଠି ଗଲେ ହିଁ ହେବ। ମାନେ ସମସ୍ତେ ତ ମେଢ ବୁଲୁଥିବେ, ଏତେ ସବୁ ମାନେ ଓକେଜନାଲ କପଲ୍ସ ଦେନ୍ ଫ୍ୟାମିଲି ସମସ୍ତେ ବୁଲୁଥିବେ, ବଟ୍ ମୋ ନସିବ ହିଁ ଖରାପ ଅଛି, ଯେଉଁଟାକି ମୁଁ ମାନେ ସେ ମାନେ ସେ ଜିନିଷ ମୁଁ କିଛି ଆଉ ମୁଁ ମେହସୁସ କରିପାରୁନି ଆଉ ଫିଲ୍ କରିପାରୁନି, ବଟ୍ ଭାବୁଛି କି ସିଙ୍ଗଲ ଥାଇକି ବହୁତ ଖୁସିରେ ଥିଲି ସେ ଟାଇମ୍ରେ 3 ବର୍ଷ ତଳେ, ବଟ୍ ଏବେ ତ ମୋତେ ଫିଲ୍ ହେଉନି କି ମାନେ ମୁଁ ଭାବିଥିଲି କି ମାନେ ମାନେ ଦିନେ ସେ ତ ରହିକି ବଟ୍ ମାନେ ସବୁ ଜିନିଷ ଏନ୍ଜୟ କରିପାରିବି ବୋଲି ଫିଲ୍ କରିଥିଲି, ବଟ୍ କୌଣସି ପ୍ରକାର ତ ଆପଣ ଦେଖୁଥିବେ କି ଆଜିର ଦିନରେ ମୁଁ କେମିତି ବସିକି ଏଠି ମାନେ ଭିକ୍ଷା ମାଗୁଛି, ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ସମସ୍ତଙ୍କର, ଆଉ ମୁଁ ବି ଚାହେଁ କି ମୋ ଲାଇଫ୍ରେ ଯାହା ପ୍ରୋବ୍ଲେମ୍ ହେଇଛି କାହା ଲାଇଫ୍ରେ ସେ ଜିନିଷ ନ ହଉ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। କେମିତି ପଡ଼ି ରହିବେ ଦେଖନ୍ତୁ, ସବୁ ପର୍ବପର୍ବାଣି ସବୁ ତ ପଡ଼ିବ, ଆପଣଙ୍କୁ ତ ଫେସ୍ କରିବାକୁ ପଡ଼ିଲାଣି, ଆପଣ ବି ଫ୍ୟାମିଲି ଅଛି, ଆପଣଙ୍କ ତ ସବୁକିଛି ଅଛି, ଆପଣ କ'ଣ ପାଇଁ ଯାଇପାରୁନାହାନ୍ତି? ଆଜ୍ଞା ମୋର ଫ୍ୟାମିଲି ଅଛି, କିନ୍ତୁ ଆଉ ଗୋଟେ ଫ୍ୟାମିଲି ତ ମୋର ବଣ୍ଡିଂ ହେଇଛି ନା, ଯେମିତି ଦିନେଶ ସହିତ ଗୋଟେ ଫ୍ୟାମିଲି, ମୋର ଯେଉଁ ଛୁଆ ଅଛି ଆମର ବି ଗୋଟେ ଫ୍ୟାମିଲି ଅଛି, ବଟ୍ ଦେଖନ୍ତୁ ମୋ ଫ୍ୟାମିଲି ଗୋଟେ ନେମ୍ ବି ନାହିଁ, ଗୋଟେ ମାନେ ଗୋଟେ ପିଲା ହେଇଛି ତା'ର ବାପାର ପରିଚୟ ନାହିଁ, ଗୋଟେ ୱାଇଫ୍ ହେଇଛି ଗୋଟେ ୱାଇଫ୍ର ମାନେ ଅଧିକାର ନାହିଁ, ଆଉ ମାନେ କ'ଣ କହିବି ନା, ଆପଣ ଏମିତି ପଢ଼ି ରହିଲେ କ'ଣ ନ୍ୟାୟ ମିଳିଯିବ? ପଢ଼ିକି ରହିକି ତ କିଛି ନ୍ୟାୟ ପାଇନି, ବଟ୍ ଆଗକୁ ଦେଖାଯାଉ କି କ'ଣ ନ୍ୟାୟ ମିଳୁଛି କି ନ ମିଳୁଛି। କେତେ ଦିନ ଆପଣ ଏମିତି ପଢ଼ି ରହିଲେ ନ୍ୟାୟ ମିଳିବ? କେତେ ଦିନ ତ ସରିଲାଣି ଆଜ୍ଞା, 2 ମାସ ଉପରେ ହେଇଗଲାଣି, ଦିନ ତ ନାହିଁ 2 ମାସ ହେଇଗଲାଣି, 2 ମାସଟା 2 ବର୍ଷ ଭଳିଆ ଫିଲ୍ ହେଉଛି, ବଟ୍ କ'ଣ କରିବି, ମୋର ଛୁଆ ଯେଉଁ ଅଛି ତା ପାଇଁ ହିଁ ମୁଁ ଏଠି ମାନେ ଅଛି, ତା'ର ବାପାର ପରିଚୟ ପାଇଁ ଯେତେ ପର୍ଯ୍ୟନ୍ତ ଆଜ୍ଞା ବର୍ଷ ଭଳିଆ ଫିଲ୍ ହେଉଛି, ବଟ୍ କ'ଣ କରିବି, ମୋର ଛୁଆ ଯେଉଁ ଅଛି ତା ପାଇଁ ହିଁ ମୁଁ ଏଠି ମାନେ ଅଛି, ତା'ର ବାପାର ପରିଚୟ ପାଇଁ ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ଏଠୁ ଯିବାର ନାହିଁ, ବଟ୍ ଆପଣ ଦେଖୁଥିବେ କି ଯେଉଁ ହୋପ୍ କୋର୍ଟ ଗୋଟେ ଡେଟ୍ ମାନେ ଦେବେ ବିଲ୍ କ୍ୟାନ୍ସଲେସନ୍ ଉପରେ, ନେକ୍ସଟ ମହିଳା କମିଶନର ପାଖରେ ଗୋଟେ ଡେଟ୍ ଅଛି 13 ତାରିଖ, ଆଉ ଗୋଟେ ଅଛନ୍ତି ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣର ଯେଉଁ ଅଛନ୍ତି ତାଙ୍କେ କଲେକ୍ଟରକୁ ଯେଉଁ ଚିଠି କରୁଛନ୍ତି, ସବୁ ତ ଆଗେ ଆମେ ବନ୍ଦ ହେଇକି ପଢ଼ିଛି, ସେଥିପାଇଁ ତ ଏଇଠି କିଛି ମୁଁ ନ୍ୟାୟ ପାଇପାରୁନି, ବୋଧେ 5 ତାରିଖ ପରେ ବି କିଛି ହେଇପାରେ ବୋଲି ଗୋଟେ ଆଶାରେ ରଖିକି ଅଛି, ଦେଖାଯାଉ 5 ତାରିଖ ପରେ କ'ଣ ହେଉଛି।